ସାଙ୍ଗମାନେ ଦିନେ ଦୁଇ ଜଣ ବନ୍ଧୁ ଏକ ନଦୀରୁ ଲକରଟିଏ ପାଇଲେ। ତେବେ ଲକରଟି ଖୋଲିବା ପାଇଁ ସେମାନେ ଚାବି ଆଣିଲେ, ଡୁପ୍ଲିକେଟ୍ ଚାବି, କିନ୍ତୁ ସେଇ ଚାବି ଦ୍ୱାରା ତାହା ଖୋଲି ନଥିଲା। ତେବେ ସେମାନେ କେମିତି ଡୁପ୍ଲିକେଟ୍ ଚାବି ବନାଯିବ ସେ ଲକରର, ସେ ବାବଦରେ ମଧ୍ୟ ପ୍ରୟାସ କରିଥିଲେ। ଦେଖନ୍ତୁ କେମିତି ସେମାନେ ଡୁପ୍ଲିକେଟ୍ ଚାବି ତିଆରି ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ତେବେ ଦେଖନ୍ତୁ ଚାଉଳ ଗୁଣ୍ଡି ଆଣିଲା ପରେ ତାକୁ କେମିତି ଚାଉଳ ଗୁଣ୍ଡି ମାଧ୍ୟମରେ ଡୁପ୍ଲିକେଟ୍ ଚାବି ବନାଯିବ ସେ ନେଇ ପ୍ରୟାସ ଜାରି କରିଛନ୍ତି ଏବଂ ଚାବିର ଦୁଇଟି ହୁଲ୍ ହେବା ପାଇଁ କେମିତି ସେମାନେ ପ୍ରୟାସ ଜାରି ରଖିଛନ୍ତି। ତେବେ ଆପଣ ଦେଖନ୍ତୁ ଦୁଇଟି ହୁଲ୍ ହେଇଗଲା, ଚାବି ଅରିଜିନାଲ୍ ଚାବି ପରି ଦୁଇଟି ହୁଲ୍ ହେଲା ଏବଂ ତାପରେ କ'ଣ କରାଗଲା ନା ସେ ଆଣିକି ଆମର ଲୁହାକୁ କେମିତି ତରଳେଇକି ସେଇ ତରଳାଂଶକୁ ସେ ହୁଲ୍ ଭିତରେ ଅରିଜିନାଲ୍ ଚାବି ବନେଇବା ପାଇଁ ହୁଲ୍ ଯେଉଁ ହୋଇଥିଲା ସେ ହୁଲ୍ ଭିତରେ ପୁରେଇଲେ ଏବଂ ଚାବିର ଷ୍ଟିକ୍ ମଧ୍ୟ ଲଗେଇଲେ। ଫଳରେ ସେମାନେ ଭାବିଛନ୍ତି ଦୁଇ ସାଙ୍ଗ ଯେ ନିଶ୍ଚିତ ଲକରଟି ଖୋଲିଯିବ। ପ୍ରୟାସ ମଧ୍ୟ ଜାରି କରୁଛନ୍ତି, କିନ୍ତୁ ଲକରଟି ଖୋଲୁନାହିଁ। ଦେଖନ୍ତୁ ଆପଣମାନେ ହାତୁଡ଼ି ଦ୍ୱାରା ସେମାନେ କେମିତି ଲକରକୁ ପିଟୁଛନ୍ତି ଏବଂ ଲକର ମଧ୍ୟ ଭାଙ୍ଗି ଯାଉଛି, ଫଳରେ କିଛି ଲାଭ ହେଉନାହିଁ। ତେବେ ପୁଣି ସେମାନେ ଖୋଲିବା ପାଇଁ କଟରର ସାହାଯ୍ୟ ନେଇଛନ୍ତି ଏବଂ କଟର ସାହାଯ୍ୟ ନେଇ ତାକୁ ସେମାନେ କେମିତି ଲକରଟିକୁ ଖୋଲିବେ ସେ ବାବଦରେ ଲାଗି ପଡ଼ିଛନ୍ତି ଏବଂ ହାତୁଡ଼ି ଦ୍ୱାରା ସେ ତା'ର ଯେଉଁ ସକେଟ୍ ମଧ୍ୟ ଭାଙ୍ଗିଛନ୍ତି। ତ ଆପଣ ଦେଖୁଥିବେ ପୁଣି କଟର ଦ୍ୱାରା ସେ ଲକରର ଯେଉଁ ଯୋଡ଼ାଂଶ ତାକୁ କେମିତି ଭାଙ୍ଗୁଛନ୍ତି, ତଥାପି ସେମାନେ ବିଫଳ ହେଉଛନ୍ତି ଲକରକୁ ଖୋଲିବା ପାଇଁ। ତେବେ ଆପଣ ଦେଖନ୍ତୁ ଏବେ ହାତୁଡ଼ି ଦ୍ୱାରା ସେମାନେ ମାଡ଼ ମାରି କେମିତି ଲକରର ଯେଉଁ କବାଟ ଅଛି ସେ କବାଟକୁ ସେମାନେ ଖୋଲିବାରେ ସଫଳ ମଧ୍ୟ ହେଉଛନ୍ତି। ଧୀରେ ଧୀରେ କବାଟଟି ଉପରକୁ ଆସିଲା ଏବଂ ଖୋଲିଲା ମଧ୍ୟ। ତେବେ ୟା ଭିତରେ ଆପଣ କ'ଣ ଜିନିଷ ରହିଛି ଜାଣିଲେ ଆଶ୍ଚର୍ଯ୍ୟ ଆପଣ ହୋଇଯିବେ। ସବୁ ଆମେରିକୀୟ ଡଲାର ସବୁ ରହିଛି, ବନ୍ଧୁକ ମଧ୍ୟ ଗୋଟେ ମିଳିଛି। ଆପଣ ଦେଖନ୍ତୁ ପୁରୁଣା ବନ୍ଧୁକଟେ ମଧ୍ୟ ଦୁଇ ସାଙ୍ଗ ପାଇଛନ୍ତି ଏବଂ ତାକୁ ବନ୍ଧୁକ ଠିକ୍ ଅଛି କି ନାହିଁ ତାକୁ ଦେଖୁଛନ୍ତି। ତେବେ ପୁରୁଣା ପଇସା ମଧ୍ୟ ଗୋଟେ ପାଇଛନ୍ତି, ବିରଳ ପଇସା ମଧ୍ୟ ପାଇଛନ୍ତି। ଏକ ନକ୍ସା ମଧ୍ୟ ତା ଭିତରେ ଥିବାର ସେ ଗୋଟେ ପାଇଛନ୍ତି, କିନ୍ତୁ ତା ଭିତରୁ ଆଉ ଗୋଟେ ତାଲା ଦିଆ ବାକ୍ସଟେ ବାହାରୁଛି, ତାକୁ ମଧ୍ୟ ଖୋଲିବା ପାଇଁ ସେମାନେ ଉଦ୍ୟମ କରିବେ। ତେବେ ଦେଖନ୍ତୁ ତା ତଳେ କେତେ ଟଙ୍କା ଅର୍ଥାତ୍ ଆମେରିକୀୟ ଡଲାର ସବୁ ରହିଅଛି। ଦେଖନ୍ତୁ ଆପଣ ଦେଖୁଥିବେ କେତେ ଡଲାର ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା କିଏ ନଦୀକୁ ଫିଙ୍ଗିଲା ଏଇ ଲକରକୁ। ଦେଖୁଛନ୍ତି ଆପଣ କେତେ ଡଲାର ବାହାରିଲା, ପୁଣି ଏକ ବାକ୍ସ ଭିତରୁ ବାହାରିଲା ଏବଂ ସେ ବାକ୍ସରେ ମଧ୍ୟ ଡଲାର ବଣ୍ଡଲ ସବୁ ମିଳିଲା। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି ଦେଖନ୍ତୁ ସୁନା ବିସ୍କୁଟ୍ ମଧ୍ୟ ମିଳୁଛି, ଦୁଇଟା ମିଳିଲା ଏବଂ ଆଉ ଗୋଟେ ବଡ଼ଟେ ବାହାରିଲା। ଆପଣ ଦେଖୁଥିବେ ଆଶ୍ଚର୍ଯ୍ୟ କଥା, ଦୁଇ ବନ୍ଧୁ ଏମିତି ଜିନିଷ ପାଇଛନ୍ତି ଯାହାକି ସେମାନେ ମାଲେମାଲ ହୋଇଯାଇଛନ୍ତି। ଏବେ ସେମାନେ ସେ ଲକର ଭିତରେ ଥିବା ଆଉ ଗୋଟେ ବାକ୍ସ, କାଠ ବାକ୍ସକୁ ଖୋଲିବା ପାଇଁ ଉଦ୍ୟମ କରୁଛନ୍ତି, ଯାହାକି ତାଲା ପଡ଼ିଛି ଏବଂ ତାହା ଖୋଲୁନାହିଁ। ତେବେ ବାରୁଦ ଦେଇ ତାକୁ ବାରୁଦ ମାଧ୍ୟମରେ ତାକୁ କେମିତି ଖୋଲେଇବେ ସେ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ବାରୁଦଟି ବ୍ଲାଷ୍ଟ ହେଲା, କିନ୍ତୁ ତାହା ଖୋଲିଲାନି। ତେଣୁ ପୁଣି ସେ ହାତୁଡ଼ିରେ ବାଡ଼ଉଛନ୍ତି, ପୁଣି ଏକ ବମ୍ଟେ ଲଗାଉଛନ୍ତି ସେଇ ଭିତରେ, ଲକର ଚାବି ଭିତରେ, ତାଲା ଭିତରେ। ତେବେ ବମ୍ର ମଧ୍ୟ ସେମିତି କିଛି ପ୍ରଭାବ ପଡ଼ୁନଥିବାରୁ ପୁଣି କଟର ମେସିନ୍ର
ୟୁଜ୍ କରୁଛନ୍ତି ଏବଂ କଟର ମେସିନ୍ ୟୁଜ୍ କରିବା ଫଳରେ ନିଶ୍ଚିତ ଏହା ଖୋଲିଗଲା। ଏବଂ ଦେଖନ୍ତୁ ଆଶ୍ଚର୍ଯ୍ୟର କଥା, କେମିତି ତା ଭିତରୁ ଏକ ବନ୍ଧୁକ ଅଛି ଏବଂ ସୁନା ବିସ୍କୁଟ୍ ମଧ୍ୟ 4ଟି ରହିଛି ଏବଂ ଗୋଟିଏ ବନ୍ଧୁକ ମଧ୍ୟ ରହିଛି। ଆପଣ ଦେଖନ୍ତୁ ଆଶ୍ଚର୍ଯ୍ୟ ଧରଣ ଭାବରେ କେମିତି ସବୁ ଜିନିଷ ତା ଭିତରୁ ବାହାରୁଛି। ଆଉ ଗୋଟେ ଭିତରେ ଥିବା ଚେମ୍ବରକୁ ସେ ଖୋଲିବା ପାଇଁ ଉଦ୍ୟମ କରୁଛନ୍ତି, ତେବେ ଖୋଲି ପାରୁନାହାନ୍ତି। ଦେଖିବା ତା ଭିତରେ କ'ଣ ସବୁ ରହିଛି। ତେବେ ଦେଖନ୍ତୁ ବହୁ ଉଦ୍ୟମ ଜାରି ରଖିଛନ୍ତି, ହାତୁଡ଼ି ଦ୍ୱାରା ମାଡ଼ ମାରି ସେ ଚେମ୍ବରକୁ ଖୋଲିବା ପାଇଁ ଉଦ୍ୟମ କରୁଛନ୍ତି। ଶେଷରେ ସଫଳ ନିଶ୍ଚୟ ହେବେ ବୋଲି ମୋର ବିଶ୍ୱାସ। ତେବେ ଦେଖନ୍ତୁ କେମିତି ମାଡ଼ ଦ୍ୱାରା ସେ ଲକର୍ ଭିତରେ ଏକ ଚେମ୍ବରକୁ ଅଧା ଦରଖୋଳା କରି ରଖିଛନ୍ତି। ତେବେ ଏବେ ଲକର୍ ଭିତରେ ଥିବା ଚେମ୍ବରଟି ଖୋଲିଗଲା। ଖୁସିର କଥା ଆପଣ ଦେଖନ୍ତୁ ତା ଭିତରେ ମଧ୍ୟ ବିଡ଼ା ବିଡ଼ା ଡଲର ମଧ୍ୟ ରହିଛି, କିଛି ସିଡ଼ି ମଧ୍ୟ ରହିଛି, କ୍ୟାସେଟ୍ ମଧ୍ୟ ରହିଛି। ଦେଖିବା ଆଉ କ'ଣ କ'ଣ ସବୁ ବାହାରୁଛି ତା ଭିତରୁ। ଦେଖନ୍ତୁ ବିଡ଼ା ବିଡ଼ା ଡଲର, ଏ ବିଡ଼ା ବିଡ଼ା ଡଲର ସବୁ ବାହାରିଛି। ଦେଖନ୍ତୁ କିଏ ରଖିଛି ତାହା ମଧ୍ୟ ଜଣା ନାହିଁ, କିନ୍ତୁ 2 ଜଣ ସାଙ୍ଗ ତାକୁ ପାଇଛନ୍ତି ନଦୀ ମଧ୍ୟରୁ। ଏବଂ ଦେଖନ୍ତୁ ଫ୍ଲିପ୍ ଡିସ୍କ ମଧ୍ୟ ରହିଛି, ତା ଭିତରେ କ'ଣ ସବୁ ତଥ୍ୟ ଲୁଚା ରହିଛି। ଫ୍ଲିପ୍ ଡିସ୍କ ମଧ୍ୟ ତା ଭିତରେ ରହିଛି ଏବଂ ଆପଣ ଦେଖୁଥିବେ 4-6ଟି ଡିସ୍କ ମଧ୍ୟ ଫ୍ଲିପ୍ ଡିସ୍କ ମଧ୍ୟ ରହିଛି ଏବଂ ଆଉ ଗୋଟେ ମଧ୍ୟ 2ଟି ଡିସ୍କ 3ଟି ଡିସ୍କ ବାହାରିଛି। ତେବେ ୟା ଭିତରେ ନିଶ୍ଚିତ କିଛି ରହସ୍ୟ ଲୁଚି ରହିଛି। ଡଲାର ବଣ୍ଡଲଟେ 2ଟି ଡଲାର ବଣ୍ଡଲ ମଧ୍ୟ ବାହାରିଲା ଏବଂ ଆଉ ଗୋଟେ ଡିସ୍କ ମଧ୍ୟ ଫ୍ଲିପ୍ ଡିସ୍କ ମଧ୍ୟ ବାହାରିଲା। ତେବେ ତା ଭିତରେ କ'ଣ ରହିଛି ତାହା ଏବେ ବି ସନ୍ଦେହ ଘେରରେ। ତେବେ